ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ଇଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର ଆହ୍ୱାନ କ୍ରମେ ନିର୍ବାଚନ, ସାଧାରଣ ନିର୍ବାଚନ ଏପ୍ରିଲ ମାସରେ ହେବ। ତ ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଚିହ୍ନ, ପଦ୍ମ ଚିହ୍ନ, ଆର ପ୍ରଚାର ପ୍ରସାର ପାଇଁ ନିଜେ କାର୍ଯ୍ୟକର୍ତ୍ତାଙ୍କ ଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ ବର୍ତ୍ତମାନ କାନ୍ଥ ଲିଖନ ପାଇଁ ଆହ୍ୱାନ ଦେଇଛନ୍ତି। ନିଜେ କରିକି କାନ୍ଥ ଲେଖୁଛନ୍ତି, ବର୍ତ୍ତମାନ ପଦ୍ମ ଚିହ୍ନ ଆଙ୍କୁଛନ୍ତି ଏବଂ ନିବେଦନ କରୁଛନ୍ତି ତା ମାଧ୍ୟମରେ ପଦ୍ମ ଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ। ତ ସେଇ ପ୍ରକ୍ରିୟା କ୍ରମରେ ମୁଁ ଆଜି ମାଲକାନଗିରି ଗସ୍ତ କରିଛି ଆଉ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ସଚେତନତା କାର୍ଯ୍ୟକର୍ତ୍ତାଙ୍କ ଭିତରେ କରି ଯେଉଁ ସମାଜକୁ ମାନେ ବିକଶିତ ଭାରତର ଯେଉଁ ସଂକଳ୍ପ ସବୁ କାର୍ଯ୍ୟକର୍ତ୍ତା ନେବେ, ଆଗାମୀ ଦିନରେ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ସଶକ୍ତ କରିକି ଆତ୍ମନିର୍ଭର ଭାରତବର୍ଷ ଗଠନ କରିବା ପାଇଁ ସମସ୍ତଙ୍କ ସହଯୋଗ ଏ କାର୍ଯ୍ୟ ଲାଗିବ। ଏ ଦୃଷ୍ଟିରୁ ଏ ଗସ୍ତ ଆଜି ମାଲକାନଗିରି ହେଇଛି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ମୋଦିଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି। ଏ ବିଜୁ ଜନତା ଦଳ ସରକାର କେବଳ ଇଏ ମଧ୍ୟ ଗ୍ୟାରେଣ୍ଟି ଦେଇଛନ୍ତି ଷ୍ଟିକରିଂ କରିବା ପାଇଁ, ଯେଉଁ ଯୋଜନା ସର୍ବଭାରତୀୟ ସ୍ତରରେ ଲଞ୍ଚ ହେଉଛି। ମୋଦି ଯୋଜନା କରୁଛନ୍ତି, ବଜେଟ୍ ଆଲୋକେସନ୍ କରୁଛନ୍ତି, ଏକ୍ଜିକ୍ୟୁସନ୍ କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ୍ ହେଉଛି, କିନ୍ତୁ ରାଜ୍ୟ ସରକାର ମଧ୍ୟ ରାଜ୍ୟବାସୀଙ୍କୁ ଗ୍ୟାରେଣ୍ଟି ଦେଇକି ତାକୁ ଷ୍ଟିକରିଂ କରୁଛନ୍ତି। ଆଉ ଯେଉଁ ରୂପାନ୍ତିକରଣ ନାଁରେ ପ୍ରତାରଣା ଛଡ଼ା ଆଉ କିଛି କରୁନାହାନ୍ତି, ପ୍ରତାରଣା କରୁଛନ୍ତି। ଇଏ ସେ ଆମେ ସବୁଦିନ ଦେଖୁଛୁ, ଇଏ ପ୍ରଚାର ସର୍ବସ୍ୱ ସରକାର, ମାନେ ପ୍ରଭୁ ଜଗନ୍ନାଥ ଚକା ଆଖିରେ ସବୁ ଦେଖୁଛନ୍ତି। ଶ୍ରେଷ୍ଠ ବିଚାରକ ସାଧାରଣ ଜନତା, ଇଏ ଆଗାମୀ ନିର୍ବାଚନରେ ଜନତା ତାଙ୍କ ରାୟ ଶୁଣେଇବେ। ମୁଁ ଆପଣଙ୍କୁ କହୁଛି ଯେ ଇଏ କେବଳ ଏୟାରପୋର୍ଟ କରି ଯେଉଁ ଫଟୋ ପାଣି ମାରିଲେ, ପାଣି ମରେଇ ଯେଉଁ ପ୍ଲେନ୍ ଅଟକେଇଲେ ଦେଖେଇଲେ, ଏ ଏୟାରପୋର୍ଟ ନା ଏୟାର ଷ୍ଟ୍ରିପ୍, ଇଏ ତ ଲୋକ ତ ବୁଝିବାର ନାହିଁ। ସାଧାରଣ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ବୋକା ଭାବିଛନ୍ତି। ଇଏ ଲୋକ ତାଙ୍କର ଯେଉଁ ପାଞ୍ଚ ବର୍ଷରେ ଥରେ ଯେଉଁ ପରୀକ୍ଷା ଦିଅନ୍ତି, ସେ ପରୀକ୍ଷାରେ ଲୋକ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।